କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାରେ ଦୁଇ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ। ଏହି ବିସ୍ଫୋରକ ବୟାନ ଦେଇଛନ୍ତି ଖୋଦ ମୃତ ମାନସଙ୍କ ପତ୍ନୀ। ମାନସଙ୍କ ପତ୍ନୀ ଓ ଅନ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି ମାନସଙ୍କ ହତ୍ୟା ମାମଲାରେ ଦୁଇ ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ରହିଛି। ମାମଲାରେ ବଡ଼ ବଡ଼ ନେତାଙ୍କ ସହିତ ମନ୍ତ୍ରୀଙ୍କର ହାତ ରହିଛି, ସେମାନଙ୍କୁ ଗିରଫ କରାଯାଉ। ସେମାନେ ସେଠାରେ କଳା କାରନାମା କରିଥିଲେ ଯାହା ମାନସ ଜାଣିପାରିଥିଲେ, ଆଉ କିଛି ମେମୋରି ଚିପ୍ ରଖିଥିଲେ, ସେଥିପାଇଁ ମାନସଙ୍କୁ ହତ୍ୟା କରାଯାଇଛି ବୋଲି ମାନସଙ୍କ ମା ଅଭିଯୋଗ କରିଛନ୍ତି। ସେମାନଙ୍କୁ ନ୍ୟାୟ ସହିତ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେମାନେ। ଆହୁରି ଅଛନ୍ତି ପ୍ରତାପ ଜେନା ଆଉ ଦିବ୍ୟଶଙ୍କର ମିଶ୍ର, ସେଇ ମନ୍ତ୍ରୀଙ୍କୁ ଆରେଷ୍ଟ କରନ୍ତୁ। ସେ ବଡ଼ ବଡ଼ ମନ୍ତ୍ରୀଙ୍କର ନେତାଙ୍କର ହାତ ସେଥିରେ ଅଛି, ତାଙ୍କୁ ହିଁ ଗିରଫ କରନ୍ତୁ। ମନ୍ତ୍ରୀଙ୍କର ହାତ ଅଛି, ବଡ଼ ବଡ଼ ନେତାଙ୍କର ହାତ ଅଛି, ସେମାନେ ସେ କଳାକାରନାମା ସେଠି କରୁଥିଲେ। ମୋ ପୁଅ ଜାଣିପାରିଥିଲା, ସେଥିରୁ କିଛି ଚିପ୍ ରଖିଥିଲା, ଦୁନିଆ ଆଗରେ ଖୋଲିଯିବ ବୋଲି ମୋ ପୁଅକୁ ଜାଣିଶୁଣିକି ସେମାନେ ହାତ ରଖିକି ମାରିଦେଇ। ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏଥିରେ, ବଡ ବଡ ମନ୍ତ୍ରୀମାନେ ରହିଛନ୍ତି, ଆଉ ଗିରଫ ହେଇଛନ୍ତି, ସେମାନେ ବି ଆଙ୍କ ସହିତ ରହିଛନ୍ତି। ଆଚ୍ଛା, ସେମାନଙ୍କୁ କଣ ଗିରଫ କରିବା ଦରକାର? ପୋଲିସ ତଦନ୍ତ କଲେ ନିଶ୍ଚିନ୍ତ ଆସାମୀକି ଖୋଜି ବାହାର କରିବେ। ସେମାନଙ୍କୁ ଯଦି ଗିରଫ ନ କରିବେ ତୁମେ କଣ କରିବ? ମୁଁ ନବୀନ ଆଗରେ, ନବୀନ ନିବାସ ଆଗରେ ସୁସାଇଡ କରିବି।